ହ୍ୟାଲୋ, ହଁ ମଦନା, ଶୁଣୁ, କାଲି ନୁହେଁ ମୋତେ ଗୋଟେ ପୁଅବାଲା ଦେଖିବାକୁ ଆସୁଛନ୍ତି। ମୋତେ ଭାରି ଡର ଲାଗୁଛି, ଯଦି ପୁଣି ସେଠି ବାହାଘର ଠିକ୍ ହେଇଗଲା। ଆଚ୍ଛା, ତୁ ତ ବାପାଙ୍କୁ କହି କାହିଁ ଦଉନୁ? ତୁ ତ ସତରେ ମୋତେ ଭଲ ପାଉଛୁ ନା? ବାହା ବି ତ ମୋତେ ହିଁ ହବାକୁ ଚାହୁଁଛୁ। କ'ଣ କହିବି ବାପାଙ୍କୁ? ମୁଁ ତ ଏଇ କଥା ଭାବିଲା ବେଳୁ ମୋତେ ଡର ଲାଗୁଛି। ଏମିତିରେ ବି ତମେ ବି ଆସିକି କିଛି ହେଲେ କାମ କରୁନ, ତମ ବାପାଙ୍କ ପଇସାରେ ଚଳୁଛ। ମୁଁ ଏ କଥା ବାପାଙ୍କୁ କହିବାକୁ ବି ମୋତେ ଡର ଲାଗୁଛି। ଚେଷ୍ଟା ତ କରୁଛି କିଛି କାମ କରିବା ପାଇଁ, କିନ୍ତୁ କ'ଣ କରିବି, ସବୁ ସେଇ ପଇସାର ହିଁ କଥା। କିନ୍ତୁ ଏତିକି କହୁଛି, ତୋ ବିନା ମୁଁ ବଞ୍ଚିପାରିବିନି। ମୋତେ ଛଡ଼ା ଆଉ କାହାକୁ ବି ବାହା ହେବୁନୁ। ମୁଁ ବି ତମ ଛଡ଼ା ଆଉ କାହାକୁ ବାହା ହେବା କଥା ଭାବି ବି ପାରିବିନି। ତା ପରଦିନ ସକାଳୁ ମୋହିନୀକୁ ଦେଖିବା ପାଇଁ ପୁଅବାଲା ଘର ଲୋକ ଆସିଲେ। ମୋହିନୀ ଦେଖିବାକୁ ବହୁତ ସୁନ୍ଦର ଥିଲା, ସେଥିପାଇଁ ପୁଅବାଲା ଘର ଲୋକ ତାକୁ ଥରକରେ ପସନ୍ଦ କରିଦେଲେ। ଏପଟେ ପୁଅ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ସିଏ ତାଙ୍କ ବାପାଙ୍କୁ ବିଜନେସରେ ସାହାଯ୍ୟ କରୁଥିଲା। ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ମୋହିନୀ ଠାରୁ ବହୁତ ଉଞ୍ଚ ଥିଲା। ଆମକୁ ଟିକେ ସମୟ ଦିଅନ୍ତୁ, ଆପଣଙ୍କୁ ଏ ବିଷୟରେ ଶୀଘ୍ର ହିଁ ଜଣେଇଦେବୁ। ତାପରେ ପୁଅବାଲା ଘର ଚାଲିଗଲେ। ମୋହିନୀର ବାପା ମୋହିନୀକୁ ପଚାରୁଛନ୍ତି। ମୋହିନୀ ନୀରବ ରହିଲା। ତାଙ୍କ ବାପାଙ୍କୁ ମୋହିନୀର ନୀରବତା ଦେଖି ତାଙ୍କୁ ଡାଉଟ୍ ହେଲା। ତାଙ୍କୁ ଲାଗିଲା, ମୋହିନୀ ଆଉ କାହାକୁ ଭଲ ପାଉନି ତ? ସେଥିପାଇଁ ସେ କହିଲେ, ଝିଅ, ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ। ଆଜିକାଲି ଛୁଆ ସବୁ ଆଡ଼ଭାନ୍ସ। ମୁଁ କାହାକୁ ବାଧ୍ୟ କରିବାକୁ ଚାହୁଁନାହିଁ। ତୋ ମନରେ ଯଦି କିଏ ଅଛି, ତାହେଲେ ତୁ କହିଦେ। ତାର ବାପାଙ୍କ କଥାରେ ତାକୁ ଟିକେ ସାହସ ମିଳିଲା। ସେ ଡରି ଡରି ତା ବାପାଙ୍କୁ କହୁଛି, ଗୋଟିଏ ପୁଅ ଅଛି ବାପା, ଯାହାକୁ ମୁଁ ବହୁତ ଭଲ ପାଏ। କେତେ ପାଠ ପଢ଼ିଛି? ସେ ଗ୍ରାଜୁଏସନ୍ କରିଛି। କାମ ଧନ୍ଦା କ'ଣ କରୁଛି? ସେ ବେରୋଜଗାର ଅଛି, କିନ୍ତୁ କାମ ଖୋଜୁଛି। କେଉଁ ଜାତିର? ସେ ଆମ ଜାତିର ଅଟେ। ଠିକ୍ ଅଛି, ତା ଆଡ୍ରେସ୍ ମୋତେ ଦେ। ତାପରେ ମୋହିନୀ ମଦନାର ନମ୍ବର ତା ବାପାଙ୍କୁ ଦେଇଦେଲା ଏବଂ ମଦନାକୁ ଜଣେଇଦେଲା କି ବାପା ତୋର ନମ୍ବର ନେଇଛନ୍ତି, ତୋ ବିଷୟରେ ପଚରା ଉଚରା କରିବେ, ଟିକେ ସାବଧାନ ରହିବୁ। ମୋହିନୀର ବାପା ପଚରା ଉଚରା କରି ଏହା ଜାଣିବାକୁ ପାଇଲେ କି ମଦନା ବହୁତ ଗରିବ ଥିଲା ଏବଂ ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ମୋହିନୀର ଲିଭିଂ ଷ୍ଟାଣ୍ଡାର୍ଡ ଠାରୁ ବହୁତ ତଳମାନର ଥିଲା। ମଦନାର ବାପା ଗୋଟିଏ ପ୍ରାଇଭେଟ କମ୍ପାନୀରେ 10,000 ଦରମାରେ ଚାକିରି କରୁଥିଲେ। ତାଙ୍କର ଚାରୋଟି ସନ୍ତାନ ଥିଲା। ସେଥିମଧ୍ୟରୁ ଦୁଇଟି ପୁଅ ଏବଂ ଦୁଇଟି ଝିଅ ଥିଲେ। ତାଙ୍କ ଭିତରୁ ମଦନା ସବୁଠୁ ବଡ଼ ଥିଲା, ଯିଏକି 3 ବର୍ଷ ପୂର୍ବରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିଲା। ହେଲେ ଏଇ 3 ବର୍ଷ ଭିତରେ କିଛି କାମ ଖୋଜିକି ପାଇନଥିଲା। ଏହିସବୁ କଥା ଶୁଣି ମୋହିନୀର ବାପା ଚିନ୍ତାରେ ପଡ଼ିଗଲେ। ମୋହିନୀର ବାପା ଜାଣିଥିଲେ କି ତାଙ୍କ ଝିଅ ଏଇ ଘରେ କେବେ ବି ଆଡ଼ଜଷ୍ଟ କରିପାରିବେନି। ଏହିସବୁ ଭାବିଚିନ୍ତି ସେ ଗୋଟେ ଷ୍ଟେପ୍ ନେଲେ। ସୁନିତାର ପକେଟ ଖର୍ଚ୍ଚ, ଯାହାକି ଦିନକୁ 300 ଟଙ୍କା ଥିଲା, ତା ପୁରାପୁରି ସେ ବନ୍ଦ କରିଦେଲେ ଏବଂ ଯେତେବେଳେ ସୁନିତା ତାଙ୍କୁ ପଇସା ମାଗେ, ସେ କହୁଛନ୍ତି, ଏ ବେପାରରେ ଘାଟା ଚାଲିଛି, ବିନା ପକେଟ୍ ମନିରେ କିଛି ଦିନ ଆଡ଼ଜଷ୍ଟ କରିଦେ। ମୋହିନୀକୁ ପକେଟ ଖର୍ଚ୍ଚ ନ ମିଳିବାରୁ ସେ ବହୁତ ଅସ୍ତବ୍ୟସ୍ତ ହେଇଗଲା। ଜୁନ୍ ମାସ ଆସି ଯାଇଥିଲା। ଭୀଷଣ ଗରମ ଅନୁଭୂତି ହେଉଥିଲା। ସେତିକି ବେଳେ ମୋହିନୀ ରୁମ୍ର ଏସିଟି ଖରାପ ହୋଇଯାଇଥିଲା। ମୋହିନୀ ତା ବାପାଙ୍କୁ କହୁଛି, ବାପା, ଏସିଟା ଖରାପ ହେଇଯାଇଛି, ଟିକେ ମେକାନିକ୍ ଡାକି ସଜାଡ଼ି ଦେବ। ଝିଅ, ମୋ ପାଖରେ ଏବେ ପଇସା ନାହିଁ। ଗୋଟେ ଦୁଇ ଦିନ ଆଡ଼ଜଷ୍ଟ କର, ତାପରେ ମୁଁ ଦେଖୁଛି। ଦିନବେଳା ମୋହିନୀ ତା ବାପା ମାଙ୍କ ରୁମ୍ରେ ଏସି ଲଗେଇ ଶୋଇପଡ଼ିଲା, କାରଣ ତାକୁ ବିନା ଏସିରେ ଶୋଇବା ଜମା ବି ଅଭ୍ୟାସ ନଥିଲା। କିନ୍ତୁ ରାତିବେଳା ସେ ଦେଖିଲା କି ତା ବାପା ମା ଏସି ଲଗେଇ କବାଟ ବନ୍ଦ କରି ଶୋଇପଡ଼ିଛନ୍ତି ଏବଂ ଏପଟେ ତା ଭାଇ ମଧ୍ୟ ତା ରୁମ୍ରେ କବାଟ ବନ୍ଦ କରି ଶୋଇପଡ଼ିଛି। ସେ ବିଚାରା ସେଦିନ ଫ୍ୟାନ୍ ଲଗେଇ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ଏତେ ଗରମ ହେଉଥିଲା କି ସେ ଫ୍ୟାନ୍ରେ ଜମା ଶୋଇପାରିଲା ନାହିଁ। ସେ ରାତିରେ ରାତିରେ ମଦନାକୁ ଫୋନ୍ କରି ତାର ଦୁଃଖ ବିଷୟରେ ଜଣେଇଲା। ଗରମ ହେତୁ ତା ଦେହରୁ ଝାଳ ବୋହିଲା। ସେ ବାଲକୁନିରେ ଯାଇ ମଦନା ସହିତ କଥାବାର୍ତ୍ତା ହେବାକୁ ଲାଗିଲା। ସେତେବେଳକୁ ରାତି 12ଟା ହେଲାଣି। ମଦନାକୁ ମଧ୍ୟ ଟିକେ ଟିକେ ନିଦ ଆସିଯାଉଥିଲା, କିନ୍ତୁ ମୋହିନୀ ଚାହୁଁଥିଲା ମଦନା ତା ସହିତ ରାତି ସହ କଥା ହଉ। କିନ୍ତୁ ଏପଟେ ଅଳସୁଆ ମଦନା କେତେବେଳେ ଶୋଇପଡ଼ିଲା, ସେ ଜାଣି ବି ପାରିଲା ନାହିଁ। ଏହା ଦେଖି ମୋହିନୀକୁ ରାଗ ଆସିଲା। ତାକୁ ଘରର ସମସ୍ତଙ୍କ ଲୋକ ଉପରେ ମଧ୍ୟ ରାଗ ଆସୁଥିଲା। ରାତି 1 ବେଳେ ସେ ତା ବାପା ମାଙ୍କର କବାଟ ଖଟଖଟ କରିବାକୁ ଲାଗିଲା। ତାପରେ ତା ବାପା ମା ଉଠିକି ତାକୁ କହୁଛନ୍ତି, ଏ କ'ଣ ଫେଚକାମି ଚାଲିଛି? ଧନ୍ଦା ପୁରା ମାନ୍ଦାରେ ଚାଲିଛି ଏଠି। ଠିକରେ ଶାନ୍ତିରେ ବି ଶୋଇବାକୁ ଦେଉନାହାନ୍ତି। ବାପା, ଇଏ କ'ଣ ସବୁ ଚାଲିଛି? ସମସ୍ତେ ଏସିରେ ଶୋଉଛ, ମୋ କଥା କେହି ବି ଟିକେ ଚିନ୍ତା କରୁନ। ମୁଁ ଏତେ ଗରମରେ କେମିତି ଶୋଇବି? ମୋତେ ପଙ୍ଖା ତଳେ ଶୋଇବାକୁ ପଡ଼ୁଛି। ସେଇଥିରେ ବି ଏତେ ଝାଳ ବାହାରୁଛି ଯେ ମୋତେ ଟିକେ ନିଦ ବି ହେଉନି। ଏମିତିରେ ବି ୱାଇଫାଇ ବି ସରିଯାଇଛି। ମୋ ସହିତ ତୁମେମାନେ କାହିଁକି ଏମିତି କରୁଛ? ଆଗେ ତ ଆମର ଯେତେବେଳେ ଏସି ଖରାପ ହେଇଯାଏ, ଆମେ ସମସ୍ତେ ଆଡ଼ଜଷ୍ଟ କରି ଗୋଟିଏ ରୁମ୍ରେ ଶୋଉ। ଏବେ କ'ଣ ହେଲା? ନା ବାପା, ମୁଁ ଏସି ବିନା ରହିପାରିବିନି। ପଙ୍ଖାରେ ଶୋଇଲେ ଦେଖ କେତେ ଝାଳ ତୁ ଯେଉଁ ବାହାରୁଛି। ପିଲାକୁ ବାହା ହବ ବୋଲି କହୁଛୁ, ସେ ପିଲା ଘରେ ତ ଏସି ନାହିଁ, ତୁ ରହିବୁ କେମିତି? ଯେଉଁ ପିଲା 3 ବର୍ଷ ହେଲାଣି ପାଠ ପଢ଼ି ସାରିଲା ପରେ ବେକାର ବୁଲୁଛି, ଆଉ ତା ବାପାକୁ କାମରେ ବି ସାହାଯ୍ୟ କରୁନି, ସେ ପିଲାକୁ ନେଇ ତୁ ଚଳିବୁ କେମିତି? ସେ ପିଲାଠାରୁ ମୁଁ କ'ଣ ଆଶା ରଖିବି? ସେ କ'ଣ ମୋ ଝିଅକୁ ଖୁସିରେ ରଖିପାରିବ? ପରଦିନ ତା ବାପା ମେକାନିକ୍ ଡାକି ଏସି ଠିକ୍ କଲେ ଏବଂ କହିଲେ, ଦେଖ ଝିଅ, ମୁଁ ତୋତେ 2 ଦିନ ଟାଇମ୍ ଦେଲି। ତୁ କାହା ସହିତ ରହିବାକୁ ଚାହୁଁଛୁ, ତୁ ନିଜେ ଡିସାଇଡ଼୍ କର। ତୁ ଯାହାକୁ କହିବୁ, ମୁଁ ତା ସହିତ ବାହାଘର କରିଦେବି। ଯଦି ଜଣକୁ ବାହା ହେବୁ, ତା ପାଖରେ କିଛି ନାହିଁ, ତୋତେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆଉ ଜଣକୁ ତୁ ବାହା ହେବୁ, ତାହେଲେ ତା ପାଖରେ ସବୁ ବୁନିୟାଦୀ ଜିନିଷରେ କିଛି ଅଭାବ ହେବ ନାହିଁ। କିନ୍ତୁ ବାହାଘର ପରେ ସମସ୍ତେ ଆଡ଼ଜଷ୍ଟ କରନ୍ତି, ତୁ ବି କରିବୁ, ସେଥିରେ କିଛି ସନ୍ଦେହ ନାହିଁ। ତୋ ଉପରେ ଛାଡ଼ିଦେଲି, ତୁ ଯାହା ଚାହିଁବୁ ସେୟା ହେବ। ତୋତେ 2 ଦିନ ଟାଇମ୍ ଦେଲି, ତୁ ଭାବିକି ମୋତେ ଏହା କହ। କହି ମୋହିନୀର ବାପା ସେଠାରୁ ଚାଲିଗଲେ। ମୋହିନୀକୁ ରାତିସାରା ନିଦ ହେଲାନି। ସେ ରାତିସାରା ବସି ଭାବୁଥାଏ। ଡିସିସନ୍ ନେଲା। ତାପରେ ମଦନାକୁ ବ୍ଲକ୍ କରିଦେଲା ଏବଂ ବାପାଙ୍କୁ କହିଲା, ବାପା, ମୁଁ ସେଇଠି ବାହା ହେବି ଯେଉଁଠି ଆପଣ କହିବେ। ମୁଁ ଏଥର ଜାଣିଗଲି, ଆପଣଙ୍କ ଛଡ଼ା ମୋର ଆଉ ଭଲ କେହି ଚିନ୍ତା କରିପାରିବେ ନାହିଁ। ଆପଣ ଜାଣିଛନ୍ତି ମୁଁ କେଉଁଠି କେମିତି ରହିପାରିବି।